କୋରାପୁଟ ଜିଲ୍ଲା ଦାମଞ୍ଜେଡ଼ି ସ୍ଥିତ ଭାରି ଓ ହାଲୁକା ମୋଟର ଯାନ କର୍ମଚାରୀ ସଂଘର ନିର୍ବାଚନ ଚଳିତ ଅଗଷ୍ଟ ମାସ ଏଗାର ତାରିଖରେ ଅନୁଷ୍ଠିତ ହେବ ଏନେଇ ସଂଘ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଗତ ପାଞ୍ଚ ତାରିଖ ସୋମବାର ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି ଏହି ନିର୍ବାଚନକୁ ଅବାଧ ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା ନିର୍ବାଚନ ଚେୟାରମ୍ୟାନ୍ ଖଗେଶ୍ୱର ନାୟକ କହିଛନ୍ତି ନିର୍ବାଚନକୁ ସୁଚାରୁ ରୂପେ କରାଯିବା ପାଇଁ ଏକ କମିଟି ଗଠନ କରାଯାଇଥିବା ବେଳେ ଏଥିରେ ଡମ୍ବରୁ ଜାନି ଗଣେଶ ହନ୍ତାଲ ଲକ୍ଷ୍ମଣ ଜାନି ପଦ୍ମନାଭ ମାଳୀ ପ୍ରମୁଖ ସଦସ୍ୟମାନେ ପରିଚାଳନାରେ ସହଯୋଗ କରୁଥିବା ଖଗେଶ୍ୱର କହିଛନ୍ତି ଦୁଇହଜାର ମସିହାରୁ ପଞ୍ଜିକୃତ ଏହି ସଂଘରେ ବର୍ତ୍ତମାନ ସୁଦ୍ଧା ତିନିଶହ ଏଗାର ଜଣ ସଦସ୍ୟ ରହିଛନ୍ତି ଏଗାର ତାରିଖରେ ସଂଘ ପକ୍ଷରୁ ହେବାକୁ ଯାଉଥିବା ନିର୍ବାଚନରେ ସଭାପତି ଉପସଭାପତି କାର୍ଯ୍ୟକାରୀ ସଭାପତି ସାଧାରଣ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ମତଦାନ କରାଯିବ ବୋଲି ଜଣାପଡ଼ିଛି ସଭାପତି ପଦ ପାଇଁ ଏଡ଼ବିନ୍ ଖୋରା ତିଲକ ମାଳି ପ୍ରଭୁଧାନ ଟାକ୍ରି ଓ ସୋମନାଥ ଖୋରା ମନୋନୟନ ପତ୍ର ଦାଖଲ କରିଥିବା ବେଳେ ଉପସଭାପତି ପଦ ପାଇଁ ଗୋପାଳ ସାଗର ବୁଡ଼ୁ ଖିଲ କୃଷ୍ଣଚନ୍ଦ୍ର ହନ୍ତାଲ ଓ ସଭାସେନ ପୂଜାରୀ ଏବଂ କାର୍ଯ୍ୟକାରୀ ସଭାପତି ପାଇଁ ସୋନୁ କନ୍ଧପାନ ଅନୀଲ କୁଲଦୀପ ଓ ସୁରେଶ ଖେମଣ୍ଡୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେହିପରି ସାଧାରଣ ସମ୍ପାଦକ ପଦ ପାଇଁ ବିଜୟ ବିହାରୀ ପାତ୍ର ଓ ଦୀପେନ୍ଦ୍ର କୋସଲା ଏବଂ କୋଷାଧ୍ୟକ୍ଷ ପାଇଁ ବିସ୍ମୟ କୁମାର ଚେଟୀ ଓ ତ୍ରିନାଥ ଖରା ମନୋନୟନ ପତ୍ର ଦାଖଲ କରିଥିବା ନିର୍ବାଚନ ଚେୟାରମ୍ୟାନ୍ ଖଗେଶ୍ୱର କହିଛନ୍ତି ଏଗାର ତାରିଖ ନିର୍ବାଚନ ଶେଷ ପରେ ବାର ତାରିଖ ଦିନ ଫଳାଫଳ ଘୋଷଣା କରାଯିବ ବୋଲି ସୂଚନା ମିଳିଛି କୋରାପୁଟ ଜିଲ୍ଲା ଦାମନଜୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ